ବର୍ଷର ସବୁ ଗୁରୁବାର ଲକ୍ଷ୍ମୀଙ୍କ ବାର ହେଲେ ମଧ୍ୟ ମାର୍ଗଶିର ମାସ ଗୁରୁବାରର ମହାତ୍ମ୍ୟ ଅଲଗା। ଚାଲନ୍ତୁ ଦେଖିବା ମାଣବସା ଗୁରୁବାରର କ'ଣ କ'ଣ ସବୁ ବିଧି ରହିଛି। ଏହି ଦିନ ନାରୀମାନେ ଭୋରରୁ ଉଠି ଶୁଦ୍ଧପୂତ ହୋଇ ମାଙ୍କର ପୂଜା କରନ୍ତି। ପ୍ରଥମେ ଆମେ ଗୋଟେ ଖଟୁଲି ନେବା। ଖଟୁଲିକୁ ଆମେ ଅରୁଆ ଚାଉଳ ବାଟି ତାକୁ ନାନା ରକମର ଚିତ୍ର ବିଚିତ୍ର କରିବା। ତାପରେ ଆମେ ସେ ଖଟୁଲିରେ ଶୁକ୍ଳ ଧାନ ରଖିବା। ଧାନ ଆପଣଙ୍କର ଯେତେ ଭରପୁର ରହିବ ମା ଲକ୍ଷ୍ମୀ ଆପଣଙ୍କ ଉପରେ ସେତେ ପ୍ରସନ୍ନ ରହିବେ। ତାପରେ ମୁଁ ଗୋଟେ ସେର ବସଉଛି। ତ ସେରରେ ମଧ୍ୟ ଆପଣ ଧାନ ଆଞ୍ଜୁଳାରେ ଆପଣଙ୍କର ଯେତିକି ଧରିବ ଆପଣ ଉଛୁଳିବା ପର୍ଯ୍ୟନ୍ତ ଧାନ ସେଠି ରଖିବେ। ସେର ବସେଇ ସାରିଲା ପରେ ମୁଁ ଏଠି ମାଣ ବସେଇବି। ତା ଉପରେ ଭଲ ଭାବରେ ଆଞ୍ଜୁଳାରେ ଧାନ ଆପଣ ରଖିବେ। ଧାନ ଯେତେ ପର୍ଯ୍ୟନ୍ତ ନ ଉଛୁଳିକି ପଡ଼ିଛି ଆପଣ ସେତେ ପର୍ଯ୍ୟନ୍ତ ଧାନ ସେଠି ଭର୍ତ୍ତି କରିକି ରଖିବେ। ପ୍ରଥମେ ମୁଁ ଗୋଟେ ପାତ୍ରରେ କିଛି ହଳଦୀ ପାଣି ଓ ମଥା ଗନ୍ଧା ବା ଗନ୍ଧାକୁ ନେଇ ଭଲ ଭାବରେ ମିଶାଇ ଦେଇଛି ଓ ସେଥିରେ ମୁଁ ଗୁଆ 3 ଗୋଟିକୁ ଭଲ ଭାବରେ ଧୋଇ ମୁଁ ସେର ଉପରେ ଭଲରେ ବସେଇ ଦେବି। ଦେଖନ୍ତୁ ମୁଁ ଗୁଆ 3 ଗୋଟିକୁ ଭଲ ଭାବରେ ବସେଇ ଦେଇଛି। ତାପରେ ମୁଁ କିଛି ହଳଦୀକୁ ଭଲ ଭାବରେ ବାଟି ଦେଇ ମୁଁ ମାଣକୁ ଭଲ ଭାବରେ ସଜେଇ ଦେବି। ତାପରେ ମୁଁ କିଛି କଉଡ଼ିକୁ ନେଇ ମାତାଙ୍କର ଚକ୍ଷୁ ବନେଇବି। ତାପରେ ମୁଁ 7 କେରା ଦୁବରେ କିଛି ହଳଦୀ ପାଣି ବୁଡ଼ି ମାତା ଲକ୍ଷ୍ମୀଙ୍କ ଉପରେ ଭଲ ଭାବରେ ଛିଞ୍ଚି ଦେବି। ତାପରେ ମୁଁ ଧାନ ପେଣ୍ଡାକୁ ମାଣ ଉପରେ ଭଲ ଭାବରେ ବସେଇ ଦେବି ଯେମିତିକି ସେ ଗୋଟେ ବୋହୂ ଭଳି ଦେଖାଯିବେ। ଧାନ ପେଣ୍ଡାକୁ ଭଲ ଭାବରେ ରଖି ସାରିଲା ପରେ ମୁଁ ମାତାଙ୍କୁ ନୂତନ ବସ୍ତ୍ର ପିନ୍ଧେଇବି। ତାଙ୍କୁ ଭଲ ଭାବରେ ସଜେଇ ଦେବା। ତାପରେ ମୁଁ ସେଠାରେ ମା ଲକ୍ଷ୍ମୀଙ୍କ ଖଟୁଲିକୁ ଭଲ ଭାବରେ ସଜେଇ ଦେବି। ସେଥିରେ ମୁଁ କିଛି ଅଁଳା ଡାଳ, ସୋରିଷ ଫୁଲ, ମୂଳା, କନ୍ଦମୂଳ, କରମଙ୍ଗା ଯାହା ବି କିଛି ଆପଣଙ୍କ ପାଖରେ ଥିବ, ବେଲ, ଆଖୁ ଯାହା ବି କିଛି ଆପଣଙ୍କ ପାଖରେ ଥିବ ଆପଣ ତାଙ୍କୁ ଭଲ ଭାବରେ ସଜେଇ ଦେବେ। ଏହି ଦିନ ମା ଲକ୍ଷ୍ମୀଙ୍କ ପାଖରେ ଏହି ସବୁ ପୂଜା ହୁଏ। ତାପରେ ମାଙ୍କ ପାଖରେ ଗୋଟେ କଳସ ରଖିବା। ଆପଣ ମାତାଙ୍କ ଆଗରେ ସବୁବେଳେ କଳସ ରଖିବେ। ସେଥିରେ ଆପଣ ଗୋଟିଏ ଗୁଆ ପକାଇବେ। ଗୁଆ ଉପରେ ଆପଣ ପଇଡ଼ ବା ନଡ଼ିଆ ପକାଇ ଭଲ ଭାବରେ ତାକୁ ସାଲୁକନାରେ ଦେଇ ଭଲ ଭାବରେ ତାଙ୍କୁ ପୂଜା କରିବେ। ତା ଉପରେ ଦେଖନ୍ତୁ ମୁଁ କିଛି ଗେଣ୍ଡୁ ଫୁଲ, ଦୁବ, ବରକୋଳି ପତ୍ର, ପୋକସଙ୍ଗା ପତ୍ର ସବୁ ନେଇ ମାତାଙ୍କୁ ଭଲ ଭାବରେ ସଜେଇ ଦେଇଛି ଏବଂ ଘଟକୁ ମଧ୍ୟ ଭଲ ଭାବରେ ସଜେଇ ଦେଇଛି। ତାପରେ ଆମେ ମାତାଙ୍କୁ ଆଳତି କରିବା। ଦେଖନ୍ତୁ ମୁଁ କିଛି ବାଳ ଧୂପ ଦୀପ ନେଇ ମାତାଙ୍କୁ ଏବେ ଆଳତି କରିବି। ଆପଣମାନେ ଜାଣନ୍ତି ପ୍ରଭୁ ଜଗନ୍ନାଥ ଓ ବଳଭଦ୍ର ମାତା ଲକ୍ଷ୍ମୀଙ୍କ ଅଭିଶାପରୁ ବାରଦ୍ୱାର ହୋଇ କେମିତି 12 ବର୍ଷ ଭିକ ମାଗୁଥିଲେ। ଆମେ ମାତା ଲକ୍ଷ୍ମୀଙ୍କୁ ଭଲ ଭାବରେ ପୂଜା କଲେ ମାତା ଲକ୍ଷ୍ମୀ ଆମକୁ ଦାରିଦ୍ର୍ୟତାରୁ ଦୂର କରନ୍ତି। ତାପରେ ଆମେ ସକାଳର ଭୋଗ ପାଇଁ ପ୍ରସ୍ତୁତି କରିନେବା। ଏଠି ମୁଁ କିଛି କୋରା ନଡ଼ିଆ, ଛେନା, କଦଳୀ, ଚେରି ଓ କିଛି ସେଉ ରଖିଛି। ମୋ ପାଖରେ ଯାହା ଥିଲା ମୁଁ ସେସବୁ ଆଣି ରଖିଛି।
ପରେ ମୁଁ ଫଳତକ ସବୁ ଭଲ ଭାବରେ ଚକଟି ଦେଇ ସେଥିରେ କିଛି ଦହି ଏବଂ କ୍ଷୀର ପକାଇ ଭଲ ଭାବରେ ଚକଟି ଦେଇଛି। ପ୍ରଥମେ ଆମେ ଘଟ ପାଖରେ ଭୋଗ ଲଗାଇବା, ତାପରେ ମା ଲକ୍ଷ୍ମୀଙ୍କ ପାଖରେ ଭୋଗ ଲଗାଇବା। ଦେଖନ୍ତୁ ମୁଁ ପ୍ରଥମେ ଘଟ ପାଖରେ ଭୋଗ ଲଗାଉଛି, ତାପରେ ମୁଁ ମାତା ଲକ୍ଷ୍ମୀଙ୍କ ପାଖରେ ଭୋଗ ଲଗାଇବି। ସକାଳର ବାଳଭୋଗ ପ୍ରସ୍ତୁତି ହୋଇସାରିଲା ପରେ ମୁଁ ଏସବୁ ଭୋଗ ଲଗାଇ ଦେଇଛି। ତାପରେ ଚାଲନ୍ତୁ ଯିବା, ମୁଁ ଏବେ ମଧ୍ୟାହ୍ନର ଭୋଗ ପାଇଁ ପ୍ରସ୍ତୁତି କରିବି। ଦେଖନ୍ତୁ ମୁଁ ଏଠି ମଧ୍ୟାହ୍ନ ଭୋଗ ପାଇଁ ପ୍ରସ୍ତୁତି କରି ନେଇଛି। ମୁଁ ଏଠି କିଛି ପିଠା, କ୍ଷୀରି, ଅରୁଆ ଅନ୍ନ, ଡାଲମା, ବାଇଗଣ ଭଜା, ଟମାଟୋ ଖଟା, ଶାଗ ସବୁ ପ୍ରସ୍ତୁତି କରି ନେଇଛି। ଚାଲନ୍ତୁ ଏବେ ମାଙ୍କ ପାଖରେ ଏସବୁ ଭୋଗ ଲଗାଇବା। ଏହିପରି ଭାବରେ ମୁଁ ମଧ୍ୟାହ୍ନ ଭୋଜନର ପ୍ରସ୍ତୁତି କରି ନେଇଛି। ତାପରେ ଏବେ ଆମେ ମାତା ଲକ୍ଷ୍ମୀଙ୍କର ଲକ୍ଷ୍ମୀ ପୁରାଣ ବହିଟି ପାଠ କରିବା। ନମସ୍ତେ କମଳା ମାଗୋ ସାଗର ଦୁଲଣୀ, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ, ନମସ୍ତେ କମଳା ମାଗୋ ଅତି ଦୟାବତୀ, ଏହିପରି ଭାବରେ ମୁଁ ପୁରା ବହିଟିକୁ ସମ୍ପୂର୍ଣ୍ଣ ପଢ଼ି ନେଇଛି। ମୁଁ ଆପଣଙ୍କୁ ବେଶୀ ଦେଖେଇଲି ନାହିଁ କାହିଁକିନା ଭିଡ଼ିଓଟି ବହୁତ ଲମ୍ବା ହେଇଯିବ। ତାପରେ ଆମେ ସନ୍ଧ୍ୟା ପାଇଁ ସନ୍ଧ୍ୟା ଆଳତି ପାଇଁ ପ୍ରସ୍ତୁତି କରିବା। ଚାଲନ୍ତୁ କିପରି କରିବା ତାହା ମୁଁ ଦେଖାଉଛି। ଦେଖନ୍ତୁ ମୁଁ ସନ୍ଧ୍ୟା ଆଳତି ପାଇଁ କିଛି ଭୋଗ ପ୍ରସ୍ତୁତ କରି ନେଇଛି। ମୋ ପାଖରେ ଯାହା ବି ଭୋଗ ଥିଲା ମୁଁ ମାଙ୍କ ପାଖରେ ଭୋଗ ଲଗାଇ ଦେଇଛି। ଧୂପ ଧୂପ ଓ ଝୁଣା ଦେଇ ମୁଁ ମାଙ୍କୁ ଆଳତି କରି ନେଇଛି। ଆପଣ ଚାହିଁଲେ ମା ଲକ୍ଷ୍ମୀଙ୍କ ପାଖରେ 10ଟି ମଣ୍ଡା ଭୋଗ ଲଗାଇ ପାରିବେ। ମୁଁ କିନ୍ତୁ ମଣ୍ଡା ଭୋଗ ଲଗାଇନି, ମୁଁ ତାକୁ ଆରପାଳିରେ ଭୋଗ ଲଗାଇବି। ତେଣୁ ଆପଣ ଯେମିତି ଆପଣଙ୍କ ଶାଶୁ ଘରେ ଯେମିତି ପୂଜା ହୁଏ ଆପଣ ସେମିତି ପୂଜା କରିବେ। ମୋ ଶାଶୁ ଘରେ ଯେମିତି ପୂଜା ହୁଏ ମୁଁ ଆପଣଙ୍କୁ ଦେଖେଇଲି। ଆପଣ ମା ଲକ୍ଷ୍ମୀଙ୍କର ଖଟୁଲିଟିକୁ ସମ୍ପୂର୍ଣ୍ଣ ଉଠେଇବେ ନାହିଁ। ମୁଁ ଖାଲି ଟିକେ ଘୁଞ୍ଚେଇ ଦେବି ଏବଂ ଘଟକୁ ବି ଟିକେ ଘୁଞ୍ଚେଇ ଦେବି। ମୁଁ କାଲି ମା ଲକ୍ଷ୍ମୀ ମୋର ଯେଉଁଠି ପୂଜା ହୁଅନ୍ତି ମୁଁ ମା ଲକ୍ଷ୍ମୀଙ୍କୁ ସେଇଠି ସ୍ଥାପନା କରିବି। ଏବଂ ମୋର ଯେଉଁ ସେରରେ ଯେଉଁ ଧାନ ଥିଲା ମୁଁ ତାକୁ ବର୍ଷ ଯାକ ରଖାଯାଏ। ମୋ ଶାଶୁଙ୍କ ଘରେ ସେରରେ ଯେଉଁ ଧାନ ଥାଏ ତାହାକୁ ବର୍ଷରେ ଥରେ ମାର୍ଗଶିର ମାସ ଗୁରୁବାରରେ ଥରେ ନୂଆ ଧାନ ବଦଳାଯାଏ। ମୁଁ ତାହାକୁ ବର୍ଷ ଯାକ ରଖିବି ଏବଂ ପୁଣି ମାର୍ଗଶିର ମାସ ଗୁରୁବାରରେ ତାକୁ ବଦଳାଇ ଦେବି। ମା ଲକ୍ଷ୍ମୀଙ୍କ ପାଖରେ ଯେଉଁ ଧାନ ସବୁ ଦିଆହେଇଥିଲା ତାକୁ ଆପଣ ଏଠି ସେଠି କେଉଁଠି ଫୋପାଡ଼ିବେ ନାହିଁ। ଏହାକୁ ଆପଣ ଢିଙ୍କିରେ କୁଟି ଧାନରୁ ଚାଉଳ ବାହାର କରି କ୍ଷୀରି କରିପାରିବେ। ନଚେତ୍ ଆପଣ ଏହାକୁ କୌଣସି ନଦୀରେ ଭାସି ଯାଉଥିବା ନଈରେ ଭସେଇ ଦେଇପାରିବେ। ଏତିକିରେ ମୋର ମହାଲକ୍ଷ୍ମୀଙ୍କର ମାଣବସା ଗୁରୁବାର ସମ୍ପୂର୍ଣ୍ଣ ହୋଇଲା। ଆପଣଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ ତେବେ ଆପଣ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଧନ୍ୟବାଦ।